ভেন্ডি আলু ভজা এই আমার খালি বাইগন ভজা এই আমার আলু ভজা আমার ইয়ে টমাটো খটা जो खा खाओ सुनती वेरी गुड वेरी गुड खाओ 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 चलो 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 पखाला माड़ा चलो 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 कौन चलिबो मां चिकू चिकू चलो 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 संसा मो जियो को संसा चलो आ मो रिंकी पिंकी तो दी भोने बसी की चौका छक्का बड़ो सुनती हो देखो हां ए देखो ए देखो ए देखो अरे बाप रे ଗୁପଚୁପ ଖାଇପାରିବୁ ତୁ ତୋର ଗୁପଚୁପ ରେକର୍ଡ ରଖିଛୁ ମୋ ମୋ ସାଙ୍ଗମାନେ ମୋ ଭାଇ ଭଉଣୀ ମାନେ ସମସ୍ତେ ଦେଖିଛନ୍ତି ଗୁପଚୁପ ତ ରେକର୍ଡ ରଖିଛୁ ଲଙ୍କା ଖାଇଥିଲି ମାମୁଁ ସରିଲାଣି ଆପଣମାନେ ଦେଖିପାରିବେ ଆଉ ସାଙ୍ଗମାନେ ଆପଣ ଦେଖିପାରିବେ ମୋ ମମିରେ ତ ସବୁ ଖାତମ ଖେଲ ଖାତମ ଦୋକାନ ବନ୍ଦ କରିସାରିଲେଣି ମାମା ଆଉ ଥରେ ହେଇଯାଉ ମାଡ଼ାନି ଆଚ୍ଛା ଚାଲ ହ୍ୟାଲୋ ନା ନମସ୍କାର ନା కొంచెం పని ఉందన్న పూర థాళి సఫా థాళి సఫా థాళికి చట్టి దేచి బెల్లార కిచి నాయి పఖాళ ఖాయకు జాకి హౌచి లే ఉపమా మా సమస్త పూర పఖాళ ఖాయి సర్లుని మోరి బి సబు సఫా అయి జైచి తోరాణి సన్ను పీ
ତୋରଣ ପିଇ ଦେଇଛି, ତୋର ନଥିଲା। ମମି ଆମର ଖାଇକି ଉଠିକି ପ୍ଲେଟ୍ ସଫା କରିକି ପଳାଇଲେଣି। ସମସ୍ତେ ଆମେ ଖାଇସାରିଲୁଣି। ପଖାଳ ବହୁତ ଟେଷ୍ଟ ଥିଲା ଆଉ ବଢ଼ିଆ ଥିଲା। ଆମ ଭାଇ ଯାଇଥିଲେ ଅଫିସକୁ, ଆଜି ଗୋଟେ ରିଟାୟାରମେଣ୍ଟ ଭୋଜି ଥିଲା, ତ ଭୋଜି ଖାଇକି ଆସିଛନ୍ତି। ପଖାଳ ନାଁ ଶୁଣିଲେ ଆମେ ଖାଉଛୁ ସମସ୍ତେ ପଖାଳ, ତାଙ୍କୁ ତ ପଖାଳ ଦେଖିଲେ ଭାରି ଭୋକ ଲାଗିଲା ଆଉ। ସେ ବର୍ତ୍ତମାନ ରୁମ୍ରେ ଅଛନ୍ତି, ଏବେ ଆସିକି ଆମର ପଖାଳ ଖାଇବେ। ଆଉ ଯାହା ସବୁ ଅଛି ଭଜା ଭଜି, ଭାଇ ତାଙ୍କର ପଖାଳ ଖାଇବେ। ତାକୁ ଦେଖନ୍ତୁ ଭାଇ ଖାଇ କ'ଣ କହୁଛନ୍ତି।